ବାହାରେ ବର୍ଷା ହେଲେ ମନଟା ଶାନ୍ତ ହେବା କଥା, ହେଲେ ମୋ ମନ ଭିତରେ ଚିନ୍ତାର ବଡ଼ ଝଡ଼ ଚାଲିଛି। ଖୁସିକୁ କୋଳରେ ଧରିଲା ବେଳେ ଗୋଟେ ପଟେ ମମତା ଅଛି ତ ଅନ୍ୟ ପଟେ ଭବିଷ୍ୟତର ଡର। ତା ବାପା ଚାଲିଗଲା ପରେ ମୁଁ ଭାଙ୍ଗି ପଡ଼ିଥିଲି, ହେଲେ ଏବେ ତାରି ପାଇଁ ମୋତେ ଗଢ଼ିବାକୁ ହେବ। କିନ୍ତୁ କେମିତି? ତାକୁ ଏକୁଟିଆ ଛାଡ଼ି ମୁଁ ତ କୁଆଡ଼େ ଯାଇପାରିବିନି କି କୌଣସି କାମ କରିପାରିବିନି। ସେ ଦେଖିପାରୁନି ସତ, ହେଲେ ପ୍ରତି ମୁହୂର୍ତ୍ତରେ ସେ ମୋ ସାହାରା ଖୋଜେ। ବେଳେବେଳେ ଭାବେ ଏଇ ଦୁଇଟା ପିଲାଙ୍କୁ ମୁଁ କେମିତି ସମ୍ଭାଳିବି, କେମିତି ସେମାନଙ୍କୁ ଗୋଟେ ଭଲ ଜୀବନ ଦେବି। ଏଇ ଭିଡ଼ିଓ ବନାଇବା, ତମମାନଙ୍କ ସହ କଥା ହେବା, ଏଇଟା କେବଳ ମୋର ସଉକ ନୁହେଁ, ଏଇଟା ଏବେ ମୋର ଆଶା। ଯେମିତି ମୁଁ ମୋ ଖୁସି ପାଖରେ ରହି ତା ପାଇଁ କିଛି କରିପାରିବି। ଲୋକେ କୁହନ୍ତି ମା ସବୁ କରିପାରେ, ମୁଁ ବି ସେଇ ଚେଷ୍ଟା କରୁଛି। ମୋ ଖୁସି ପାଇଁ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ତାକୁ ଏକୁଟିଆ ହେବାକୁ ନ ଦିଏ। ଏଇ ବର୍ଷା ଲୁହ ନୁହେଁ, ସାହସ ହୋଇ ଆସୁ।